ହ୍ୟାଲୋ ଗାଇସ୍, ନମସ୍କାର। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭାବୁଥିବେ ରେଡ଼ି ସେଡ଼ି ହେଇକି ମୁଁ କୁଆଡ଼େ ଯାଉଛି। ତ ଆଜି ମୁଁ ଯାଉଛି ଟିଟୁଆଲା। ଖାଲି ମୁଁ ହିଁ ନାହିଁ, ସମସ୍ତେ ଯାଉଛି ଆମେ ଟିଟୁଆଲା ବୋଲତେ। ତ ମୁଁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟରେ ନିହାତି କହିବେ। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ସମସ୍ତେ ବୁଲିବା ଟିଟୁଆଲା ମନ୍ଦିର। ତ ମୁଁ ଘରୁ ଦେଖନ୍ତୁ ବାହାରିଗଲିଣି, ଅଟୋରେ ବସି ସାରିଲିଣି। ତାପରେ ଆଉ ଦେଖନ୍ତୁ କେତେ ଟ୍ରାଫିକ୍ ଅଛି। ତାପରେ ପହଞ୍ଚିଗଲେ। ଦେଖନ୍ତୁ, ଲେଖା ହେଇଛି ଟିଟୁଆଲା। ଆଉ ଏଠି ଏତେ ସୁନ୍ଦର ଲେଖା ହେଇଛି, "welcome to Titwala". ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ପରେ ଆମେ ଗଲେ ତ ମନ୍ଦିରରେ ପହଞ୍ଚି ଯାଇଥିଲେ। ଦେଖନ୍ତୁ ମନ୍ଦିର। ଆଉ ଏଠି ପାର୍କିଂ ଥିଲା, ମାନେ ସବୁ ଗାଡ଼ି ଫାଡ଼ି ଠିଆ କରିବା ପାଇଁ। ଜଷ୍ଟ ଆଗକୁ ଗୋଟେ ଦୋକାନ ଥିଲା, ସେଠି ପ୍ରସାଦ ନେଲେ, ମାନେ ଠାକୁରଙ୍କର ପ୍ରିୟ ମିଠା ଆଉ ଫୁଲମୁଲ ସବୁ ନେଲେ କିଣିକୁଣାକି। ମାନେ ହବି ନେଉଥିଲେ, ମୁଁ ଭିଡ଼ିଓ କରୁଥିଲି। ଦେଖନ୍ତୁ, ଆଉ ଛୁଆ ବି ବହୁତ ବଦମାସି ଅଛି। ତାପରେ ସମସ୍ତେ ବାହାରିଗଲେ। ଦେଖନ୍ତୁ, ମୁଁ ଫାଇନାଲି ଡଲା ଧରିକି ଆଗକୁ ଚାଲୁଛି। ଏତେ ଖରା ଥିଲା କି ଭିଡ଼ିଓ ବି ବନେଇ ହେଉନଥିଲା, ଭଲସେ ଆସୁନଥିଲା। ଏ ଦେଖନ୍ତୁ, କେତେ ଖରା ପଡ଼ୁଛି। ତ ଆମେ ମନ୍ଦିର ଭିତରକୁ ପଶିଲେ, ଦେଖନ୍ତୁ, ଲେଖା ହେଇଛି ସବୁଙ୍କୁ ସ୍ୱାଗତ ଅଛି। ତ ଆମେ ସମସ୍ତେ ଭିତରକୁ ଗଲେ। ତ ଭିତରେ ବହୁତ ବୁଲାବୁଲା ଟାଇପ୍ର ଥିଲା। ଦେଖନ୍ତୁ, ଏମିତି ଥିଲା। ଭିଡ଼ ଟିକେ କମ୍ ଅଛି ବୋଲି ଜଲ୍ଦି ପହଞ୍ଚିବା। ଆଉ ଫେର୍ ସେଠି ବି ଦେଖନ୍ତୁ, ଏମିତି ମୁଁ ମୋ ଡଲା ଧରିଛି, ମୁଁ ଠାକୁରଙ୍କ ନାଁ ଜପି ଜପି ଯାଉଥିଲି, ତ ମୋ ଭାଇ ଭିଡ଼ିଓ କରୁଥିଲା। ମୋ ମନ ବହୁତ ଖୁସି ଥିଲା, କାହିଁକିନା ମୁଁ ବହୁତ ଦିନରୁ ମନ କରିଥିଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଫାଇନାଲି ତାଙ୍କୁ ଯାଉଛି ଦର୍ଶନ କରିବା ପାଇଁ। ଆଗକୁ ଲେଖା ହେଇଥିଲା ମୋବାଇଲ ସୁଇଚ୍ ଅଫ୍ କରିବେ ବୋଲି, ଦୁଇ ଜାଗା ଲେଖା ହେଇଥିଲା। ସେଥିପାଇଁ ମୁଁ ଆପଣଙ୍କୁ ଠାକୁର ଦେଖାଇ ପାରିଲିନି, ମେନ୍ ଠାକୁର। ଠିକ୍ ତାଙ୍କ ମନ୍ଦିର ସାମ୍ନାରେ କଚିମ ଠାକୁର ଥିଲେ। ତାପରେ ଫେର୍ ଜଷ୍ଟ ସେଇ ମନ୍ଦିର କଡ଼ରେ ଶିବ ଠାକୁର ଥିଲେ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆକ୍ଚୁଆଲି ଏ ମନ୍ଦିର ଯିଏ ତାଙ୍କ ପୁତ୍ରଙ୍କ ମନ୍ଦିର, ମାନେ ଗଣେଶ ମନ୍ଦିର। ତା ସାମ୍ନାରେ ଜଷ୍ଟ ଗୋଟେ ତୁଳସୀ ଗଛ ଥିଲା ଆଉ ତା ସାମ୍ନାରେ ଗୋଟେ ଦୀପ ଫିପ ଲଗାଇବା ପାଇଁ ବହୁତ ବଡ଼ କୁଣ୍ଡ ଥିଲା। ତାପରେ ପରେ ଆମେ ଦେଖନ୍ତୁ, ଏ ମନ୍ଦିର ଥିଲା ଅରେଞ୍ଜ କଲର୍ ଆଉ ୟେଲୋ କଲର୍, ବହୁତ ଭଲ ଦେଖାହେଉଥିଲା। ଆଉ ଦେଖନ୍ତୁ, ଠାକୁର ଦେଖିବା ପାଇଁ ଚାହୁଁଛନ୍ତି, ଏମିତି ଦେଖନ୍ତୁ, ଅରେଞ୍ଜ କଲର୍ ଯେଉଁ ଗଣପତି ଅଛନ୍ତି, ସେମିତି ଠାକୁର ଜଷ୍ଟ ସେମିତି ପୁରା ଦେଖାଯାଆନ୍ତି। ମନ ଶାନ୍ତି ହେଇଯିବ ତାଙ୍କୁ ଦେଖିକି। ଆପଣମାନେ ବି କେବେ ଆସିବେ ତ। ତାପରେ ଏଇଠି ଅଛି କି ଡଲା ନେଇକି ଯିବେ, ହେନେ ଫେର ତାକୁ ଫେରେଇକି ପଇସା ଦେବେ, ତାପରେ ସେ ଥଳିରେ ଭରିକି ଦେବେ। ସେଠୁ ଫେର ଆମେ ପଳେଇ ଆସିଲେ। ଏଠି ଖରାରେ ମୁଁ ଠିଆ ହେଇଥିଲି, କିଛି ବିଚିତ୍ର ଦେଖିଲି, ବହୁତ ରାଗ ମାଡ଼ିଲା ଦେଖିକି। ମାନେ ଗୋଟେ ଧନୀ ଲୋକ, ବଡ଼ ଗୋଟେ କାର୍ ଅଛି, ସେଠି ବସିକି ସେ ଯିବା ପାଇଁ ହିମ୍ମତ ରଖୁଛି, ହେଲେ ଗରିବ ଲୋକ ଗୋଟେ 5 ଟଙ୍କା ମାଗୁଛି, ସେଥିରେ ବି ସେ ପଳେଇଗଲା, ଦେଲା ନାହିଁ। ମାନେ ଗରିବ ଲୋକ ଖାଲି ଉପରେ ଗରିବ ହେଇଥାନ୍ତି, ହେଲେ ମନରୁ ଏତେ ଗରିବ, ମାନେ ଛି। ଏମିତି ବି ଗୋଟେ ଗୋଟେ ଦୁନିଆର ଲୋକ ଅଛନ୍ତି ନା। ଇଏ କଥା ସତ କହିଛନ୍ତି, ଗୋଟେ ଧନୀ ଲୋକ ହୃଦୟରୁ ସବୁବେଳେ ଗରିବ ରହିଥାଏ। ତ ତା କଡ଼ରେ ଗୋଟେ ଏମିତି ମାନେ ଦେଖିଲେ ତ ନଦୀ ଭଳିଆ ଥିଲା, ବହୁତ ବଡ଼। ଆଉ ତାପରେ ଏମିତି ଗାର୍ଡ଼େନ୍ ଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ହରାଭରା, ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ଗୋଟେ ଫୁଲ ଥିଲା, ମୁଁ ତା ନାଁ ତ ଜାଣିନାହିଁ, ହେଲେ ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୋ ହାତରେ ବି କେତେ ସୁନ୍ଦର ଦେଖାଯାଉଛି ନା? ବହୁତ ସୁନ୍ଦର ଥିଲା ଫୁଲଟା। ହେଲେ ଯଦି ନାଁ ଜାଣିଛନ୍ତି, ମୋତେ କମେଣ୍ଟ କରିବେ, ମୁଁ ଜାଣିନାହିଁ ନା। ଆଉ ଏଠି କାଗଜ ଫୁଲ ଥିଲା। ଦେଖନ୍ତୁ, ବହୁତ ସାରା କାଗଜ ଫୁଲ ଥିଲା, ପିଙ୍କ, ଗୋଲାପି, ସବୁ ରକ ଥିଲା। ଦେଖନ୍ତୁ, ବହୁତ ସେଟା ବି ବହୁତ ବଢ଼ିଆ ଦେଖାହେଉଥିଲା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି ଗାର୍ଡ଼େନଟା। ମନ କରୁଥିଲା ସେଇଠି ରହିଯାଇତେ। କେତେ ସୁନ୍ଦର ଦେଖାହେଉଥିଲା, କେତେ ହାୱା ମସ୍ତ ଆଉଥିଲା। ମୋତେ ସେଇଠି ଆସ୍ତେ ମନ ହେଉନଥିଲା, ମନଟା ବହୁତ ଖୁସି ଲାଗୁଥିଲା। ହରାଭରା ଦେଖିକିନା ମୋତେ ବହୁତ ଖୁସି ଲାଗୁଥିଲା। ଆଉ ସେଇଠି ଟିକେ ମନ୍ଦିର ଥିଲା, ଛୋଟିଆଟେ ପଥର ମାଆଙ୍କ ମନ୍ଦିର ଥିଲା, ଗାଓଦେବୀ ମନ୍ଦିର। ଆଉ ଫେରେ ମୁଁ ଟିକେ ଷ୍ଟାଇଲ୍ ମାରିଦେନି। ଦେଖନ୍ତୁ, କେମିତି କ'ଣ ଟିକେ ଚୁଟି ମୁଟି ହଲେଇ ଦେଉଛି। ତାପରେ ଦେଖନ୍ତୁ, ବାପ ଝିଅ ନାଗିଛନ୍ତି କୁକୁରକୁ ବିସ୍କୁଟ୍ ଦେବା ପାଇଁ। ସେ ତାଙ୍କୁ ହାତରେ ଦେଉଥିଲେ। ମୁଁ କହିଲି, "ତାକୁ ହାତରେ କାହିଁ ଦେଉଛୁ?" ସେ କହିଲେ, "କ'ଣ ହେଲା ସେ ତ କ'ଣ ହେଲା ସେ ଗୋଟେ ପଶୁ ବୋଲି କ'ଣ ମୁଁ ତାକୁ ତଳେ ଫିଙ୍ଗିକି ଦେମି?" ତାଙ୍କ ଏ କଥା ଶୁଣି ମୋ ହୃଦୟଟା ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ବହୁତ ଖୁସି ଲାଗିଲା। ତ ମୁଁ ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି କି ସେ ମୋତେ ଏତେ ସୁନ୍ଦର ହଜବେଣ୍ଡ ଦେଇଛନ୍ତି। ମୁଁ ସେଥିପାଇଁ ବହୁତ ଭାଗ୍ୟଶାଳୀ ମାନୁଛି ନିଜକୁ। ତାପରେ ମୋ ଝିଅ ଦେଖନ୍ତୁ କେମିତି ଖେଳୁଛି, ବହୁତ ବହୁତ ମସ୍ତି କରୁଥିଲା। ଦେଖ, ପଡ଼ିଯିବ ବୋଲି ତା ବାପା ସାମ୍ନାରେ ଯାଇକି ତାକୁ ଠିଆ ହେଇଗଲେ। ଦେଖନ୍ତୁ, ସିଏ ତ ମସ୍ତି କରିବାରେ ବାଜି ଆସୁନି। ତାପରେ ଆମକୁ ଭୋକ ନାଗିଥିଲା। ଆମେ ନେଇଯାଇଥିନି, ମୁଁ ରୁଟି ଆଉ ଆଳୁ କଷା କରିକି ନେଇଯାଇଥିନି, ବିନା ପିଆଜ ରସୁଣର। ତ ସେ ସିଏ ମୋତେ ଖୁଆଇ ଦେଉଥିଲେ, ମୁଁ ତାଙ୍କୁ ଖୁଆଇ ଦେଇଥିଲି। ଏମିତି ଆମ ପ୍ରେମ ଆଗକୁ ବି ସେମିତି ରହୁ। ଭଗବାନ ଆମ ପ୍ୟାରକୁ କାହା ନଜର ନ ଲାଗୁ, ଭଗବାନଙ୍କର ମୋର ଏତିକି ପ୍ରାର୍ଥନା। ଆପଣମାନେ ବି ପ୍ରେ କରିବେ କି ଆମ ଦୁଇ ଜଣଙ୍କର ଯୋଡ଼ି ସବୁବେଳେ ସଲାମତ ରହୁ। ତ ମୋ ଝିଅ ଦେଖନ୍ତୁ ମାଟିର ଖେଳୁଛି ଏମିତିକି ତା'ର ପୁରା କପଡ଼ା ଫପଡ଼ା ଖରାପ କରିଦେଇଥିଲା। ମୁଁ ଆଉ ଗୋଟେ ଏକ୍ସଟ୍ରା କପଡ଼ା ନେଇକି ଯାଇଥିଲି, ତାକୁ ଚେଞ୍ଜ କରିଦେଇଥିଲି ପଛରେ। ଦେଖନ୍ତୁ, ଆଉ ଏମିତି କି ଗଛ ତ ମୁଁ ଜାଣିନାହିଁ, ହେଲେ ବହୁତ ସୁନ୍ଦର ଦେଖାହେଉଥିଲା। ଦେଖନ୍ତୁ, କି ନା ମୁଁ ଜାଣିନାହିଁ, ହେଲେ ଆପଣମାନେ ଯଦି ଜାଣିଥିବେ ମୋତେ ନିହାତି କମେଣ୍ଟରେ କହିବେ। ମୁଁ ଜାଣିନାହିଁ ଏ ଗଛ ଗୁଡ଼ା କି ଗଛ, ହେଲେ ମୋତେ ସୁନ୍ଦର ଲାଗୁଥିଲା, ମୁଁ ସେଥିପାଇଁ ଭିଡ଼ିଓ ବନେଇନେଲି। ତାପରେ ତ ଆମେ ଘରକୁ ଯିବା ପାଇଁ ବାହାରିଲେ। ସେଠି ମନ୍ଦିର କଡ଼ ଦୋକାନରେ ଗୋଟେ ମୂର୍ତ୍ତି ଦେଖିଲେ ନେବା ପାଇଁ, ଗଣେଶ ଠାକୁରଙ୍କ ମୂର୍ତ୍ତି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ହାତରେ ଧରିଛନ୍ତି, ସେଇଟା ହିଁ ଆମେ କିଣିଲେ। କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି କହିବେ। ମୁଁ ଘରେ ଯାଇକି ଆପଣମାନଙ୍କୁ ଦେଖେଇବି ନିହାତି। ଦେଖନ୍ତୁ, ଆହୁରି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଥିଲା, ଲାଲ କଲର୍, ପିଲା କଲର୍, ମାନେ ସବୁ କଲର୍ର ଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛନ୍ତି। ସମସ୍ତେ ଦେଖି ନିଅନ୍ତୁ କେମିତି। ତାପରେ ସେଠୁ ଆମେ ଘରକୁ ପଳେଇ ଆସିଲେ। ଦେଖନ୍ତୁ, ମୁଁ ଘରେ ପହଞ୍ଚିଗଲିଣି। ଦେଖନ୍ତୁ, ତ ମୁଁ ଘର ଆସିଗଲି। ତ ଆପଣମାନେ ତ ଦେଖିପାରୁଥିବେ କି କେମିତି ହାଲତ ହେଇଯାଇଛି, ମାନେ ବୁଲି ବୁଲି ବହୁତ ଥକି ଯାଇଥିଲେ ଆଉ ଖରା ବି ବହୁତ ଥିଲା ଆଉ ଦ୍ୱିପହର ପରେ ହେଇଯାଇଥିଲା, ମାନେ ଭୋକ ବି ବହୁତ ଜୋରସେ ଲାଗିଥିଲା। ତ ଚାଲନ୍ତୁ, ମୁଁ ଗୋଟେ ମୂର୍ତ୍ତି ଦେଖାଇ ଦେଉଛି କେଇଟା ଆଣିଥିଲେ। ଏ ଦେଖନ୍ତୁ, ଇଏ ମୂର୍ତ୍ତିଟା ଆଣିଥିଲେ, କେତେ ସୁନ୍ଦର ଦେଖାହେଉଛି ଗଣେଶ ଠାକୁରଙ୍କ ମୂର୍ତ୍ତି। ଏ ଦେଖନ୍ତୁ, ମାନେ ରେଡ଼ିୟମ୍ ବାଲା ମୂର୍ତ୍ତି, ମାନେ ରାତିର ଜଳିବ। ମାନେ ଏ ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଥିଲା ମୂର୍ତ୍ତିଟା। ଆଉ ଏତିକି ମାନେ ପ୍ରସାଦ ଥିଲା ଲଡ଼ୁ, ତାଙ୍କର ଫେଭରେଟ୍। କିଏ ପ୍ରସାଦ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ, ପ୍ରସାଦ ମୁଁ ଦେଉଛି ଆପଣମାନଙ୍କୁ। ତାପରେ ଏବେ ଫ୍ରେଶ୍ ହେଇଗଲିନି। ତାପରେ ଏବେ ରାନ୍ଧତେ ପଡ଼ିବ, ମାନେ କେଇଠି ଗୋଟେ ଥକିକି ଆସ ତ ମନ କରିବ ଯେମିତି କିଛି ଖାଏ ନ ଖାଏ ଟିକେ ଆରାମ ମିଳିବ। ଏମିତି କାହା ଭାଗ୍ୟର, ଯାହା ଯେଠିକି ବି ଯାଅ, ଘରକୁ ଆସିତେ ତ ରାନ୍ଧିକି ଖାଇତେ ହିଁ ପଡ଼ିବ। ନିଜ ଖାଅ ନ ଖାଅ, ହେଲେ ଆଉ ସମସ୍ତଙ୍କୁ ତ ଖୁଆଇତେ ପଡ଼ିବ ନା। ଆମର ତ ସେଇଆ କର୍ତ୍ତବ୍ୟ।